ଜୟ ଜଗନ୍ନାଥ ବନ୍ଧୁଗଣ। ବର୍ତ୍ତମାନ ସମୟ ହେଉଛି ଗଣେଶ ପୂଜାର ଭସାଣି ସମୟ। ଆପଣମାନେ ଲକ୍ଷ୍ୟ କରୁଥିବେ, ଟିଭି, ପେପର, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ ଜାଣିପାରୁଥିବେ କେତେ କେତେ ଯୁବକ, କେତେ କେତେ ଛୋଟ ବୟସର ପିଲାମାନେ ଭସାଣି ସମୟରେ ମୃତ୍ୟୁବରଣ କରୁଛନ୍ତି। ଏହାର ଏକମାତ୍ର କାରଣ ହେଉଛି, ଉପକୂଳବର୍ତ୍ତୀ ଜିଲ୍ଲାକୁ ଛାଡ଼ି ସାରିଲା ପରେ ଆଉ ଯେତେ ଅନ୍ୟାନ୍ୟ ଜିଲ୍ଲା ରହିଲା, ସେ ଜିଲ୍ଲାରେ ଯୁବକମାନେ ପହଁରା ଶିଖିନାହାନ୍ତି। ତେଣୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରିବି ସରକାରଙ୍କୁ, ଯେହେତୁ ଗଣେଶ ପୂଜା, ସରସ୍ୱତୀ ପୂଜା, ବିଶ୍ୱକର୍ମା ପୂଜା ହେଉ, ଦୀପାବଳି ହେଉ, ଯାହା ବି କିଛି ହେଉନା କାହିଁକି, ଆମର ହିନ୍ଦୁ ସନାତନ ଧର୍ମର ଏକ ପ୍ରମୁଖ ପୂଜା ପାର୍ବଣ। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଛାଡ଼ି ଅନ୍ୟ ଜିଲ୍ଲାମାନଙ୍କରେ ଏ ପିଲାମାନଙ୍କୁ ପହଁରା ଶିଖାଇବାର କିଛି ଗୋଟେ ଉଦ୍ୟମ ହେଉ, ସେଥିପାଇଁ କିଛି ଗୋଟେ ବଜେଟ୍ ଉପସ୍ଥାପନ ହେଉ। ସରକାର ଟିକେ ଦୃଷ୍ଟି ଦିଅନ୍ତୁ ଏ ପ୍ରତି, ଯାହାଦ୍ୱାରା କି ଏ କଅଁଳା ଶିଶୁମାନଙ୍କର ଜୀବନ ନଯାଉ। ସମସ୍ତେ ଖୁସିବାସିରେ କଲେଜ ପଢ଼ୁଆ ପୁଅମାନେ ଦେଖୁଥିବେ, ଆପଣ ଲକ୍ଷ୍ୟ କରୁଥିବେ, ପେପର, ଟିଭି ମାଧ୍ୟମରେ, ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ କେତେ କେତେ ପିଲା ଦିନକୁ ମରିଯାଉଛନ୍ତି ଭସାଣି ସମୟରେ। ତେଣୁ ସରକାରଙ୍କର ମୋର ଅନୁରୋଧ, ଉପକୂଳବର୍ତ୍ତୀ ଜିଲ୍ଲା ଛାଡ଼ି, ଯେମିତି ବାଲେଶ୍ୱର ହେଉ, ଭଦ୍ରକ ହେଉ, ଯାଜପୁର ହେଉ, ଜଗତସିଂହପୁର ହେଉ, ପୁରୀ ହେଉ, କଟକ ହେଉ, ଏଠି ପ୍ରାୟ ପ୍ରତି ଘରେ ଘରେ ପିଲା, ବୟସ୍କ ଲୋକମାନେ ସମସ୍ତେ ପହଁରା ଶିଖିଛନ୍ତି, କାରଣ ନଈ ସହିତ, ସମୁଦ୍ର ସହିତ ଏମାନେ ମିଶି ଯାଇଛନ୍ତି। ତେଣୁ ଆଉ ଯେଉଁ ସବୁ ରହିଲେ, ବ୍ରହ୍ମପୁର, କଳାହାଣ୍ଡି, କୋରାପୁଟ, ପଶ୍ଚିମ ଓଡ଼ିଶାର ଲୋକମାନେ, ମାଲକାନଗିରି ହେଉ, ଯେକୌଣସି ଜାଗାରେ ହେଉନା କାହିଁକି, ସରକାର ତାଙ୍କ ପାଇଁ କିଛି ଗୋଟେ ଅନୁଷ୍ଠାନ ତିଆରି କରନ୍ତୁ, ଗୋଟେ ପ୍ରୋତ୍ସାହନ ଦିଅନ୍ତୁ, ଗୋଟେ ଶିକ୍ଷା ଦିଅନ୍ତୁ ପହଁରିବା ପାଇଁ ଗୋଟେ କିଛି। ସରକାରଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରିବି, ପହଁରିବା ଶିଖିବା ପାଇଁ, ପହଁରା ଶିଖିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା କି କଅଁଳା ଜୀବନ ରକ୍ଷା ପାଇଯିବ। କାରଣ ପୂଜା ପାର୍ବଣ ଏ ହିନ୍ଦୁ ସନାତନ ଧର୍ମର ଗୋଟେ ଛୋଟିଆ ପ୍ରଦେଶ ଓଡ଼ିଶା, ଗୋଟେ ଗରିବ ଦେଶ, ଗୋଟେ ଧର୍ମାନୁଷ୍ଠାନ ଦେଶ। ଜାତିଭିତ୍ତିକ ଏଠି ଦେଖାଯାଏ ନାହିଁ। ଏଠି ଜଗନ୍ନାଥ ସଂସ୍କୃତିର ପରିଚାଳନାରେ ସବୁକିଛି ସମ୍ଭାବନା ଏଠି ରହିଛି। ତେଣୁ ଏଠି ସରକାରକୁ ମୋର ଅନୁରୋଧ, ସବୁ ଜିଲ୍ଲାରେ ପହଁରା ପାଇଁ ଗୋଟେ କିଛି ବ୍ୟବସ୍ଥା କରନ୍ତୁ, ସମସ୍ତେ ଯେମିତି ପହଁରା ଶିଖିବେ, ଯାହାଦ୍ୱାରା କି ଆଜିର ଦିନରେ ଏଇ ଯେଉଁ ସବୁ ଦୃଶ୍ୟ ଆମେ ଦେଖୁଛନ୍ତି, ଇଏ ଆଉ ଯେମିତି ଦୃଶ୍ୟ ଦେଖା ନଯିବ। କେତେ କେତେ ଛୋଟିଆ ଛୋଟିଆ ଜୀବନ, କେତେ କେତେ କଲେଜ ପିଲା, କେତେ କେତେ ଛୋଟ ଛୋଟ ପିଲାମାନେ ଜୀବନ ହାରୁଛନ୍ତି ଭସାଣି ସମୟରେ। ତେଣୁ ସରକାରକୁ ବିନମ୍ର ଅନୁରୋଧ, ବିନମ୍ର ପ୍ରଣାମ, ଅନୁରୋଧ କରୁଛି, ଅଭିଯୋଗ କରୁଛି ଆଉ ନିର୍ଦ୍ଦେଶ ବି ମୁଁ ଦେଉଛି। ମୁଁ କେହି ନୁହଁ, ନିର୍ଦ୍ଦେଶ ନୁହଁ, ମୋର ଗୋଟେ ଅଭିଯୋଗ। ଆପଣ ଗୋଟେ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଯାହା ମାଧ୍ୟମରେ ଉପକୂଳବର୍ତ୍ତୀ ଜିଲ୍ଲାକୁ ଛାଡ଼ି ଆଉ ଯେଉଁ ପଶ୍ଚିମ ଓଡ଼ିଶାର ଜିଲ୍ଲା ରହିଲା, ମଧ୍ୟବର୍ତ୍ତୀ ଓଡ଼ିଶାର ଯେଉଁ ଜିଲ୍ଲା ରହିଲା, ସମସ୍ତେ ଯେମିତି ପହଁରା ଶିଖିବେ, ଗୋଟେ ଯେମିତି ଜୀବନ ବଞ୍ଚିଥିବ। ଜୟ ଜଗନ୍ନାଥ ବନ୍ଧୁ।